ଦେଖ ଦଶମ ଶ୍ରେଣୀର ଆଉ ଗୋଟିଏ ପରିମିତି କ୍ୱେଶ୍ଚନ୍ ଅଛି କ'ଣ 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ। ଅର୍ଥାତ୍ ବ୍ୟାସାର୍ଦ୍ଧ କ'ଣ ବ୍ୟାସର ଅଧା ବ୍ୟାସାର୍ଦ୍ଧ ତମେ ମାନେ ଏମିତି ମାନେ ଗୋଟେ ଏଇଟା ହେଲା 44 ମିଟର ତାର ଆଉ ଏଇଟାକୁ କାଟି ମାନେ କେତୋଟି ତମର ବୃତ୍ତରେ ପରିଣତ କରିପାରିବ ମାନେ ବୃତ୍ତ ଏଇ ଯେ ଆଉ କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ନା ବ୍ୟାସର ଅଧା ବ୍ୟାସାର୍ଦ୍ଧ ଏଇଟା କେତେ ଦେଇଛି 5 ସେମି ହେଲେ ଏହିପରି କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ କେତେ ନା 44 ମିଟର ତାରର 5 ସେମି ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇ କେତୋଟି ବୃତ୍ତ ଅଙ୍କନ ତିଆରି କରାଯାଇପାରିବ। ତ ଦେଖ ଏହାକୁ ସମାଧାନ କରି ଦେଖିବା। ଦେଖ ବୃତ୍ତର ବ୍ୟାସାର୍ଦ୍ଧ ତମେ ଜାଣିଛ ବ୍ୟାସର ବ୍ୟାସାର୍ଦ୍ଧ r ବ୍ୟାସାର୍ଦ୍ଧକୁ r ଦେଲ ତ r କେତେ ବ୍ୟାସାର୍ଦ୍ଧ r ସମାନ କେତେ ହେଇଯିବ ନା 5 ସେମି ତାରର ଦୈର୍ଘ୍ୟ ଅର୍ଥାତ୍ ଗୋଟେ ତାର ଯେ ଏମିତି ଅଛି ତାକୁ ଏଇଟା ଏମିତି କାଟିଦେଲେ ପୁରା ଲମ୍ବା କରିଦେଲେ ସେଇଟା କେତେ ନା ଏଇ ତାରର ଦୈର୍ଘ୍ୟ କେତେ 44 ମିଟର ହେଲେ ତ କ'ଣ ତାରଟିର ଦୈର୍ଘ୍ୟ ସମାନ କେତେ 44 ମିଟର ବା ୟାକୁ ଏମିତି ଲେଖିପାରିବ 44 ଗୁଣନ 100 ସମାନ କେତେ ହେଲା 4400 ସେଣ୍ଟିମିଟର ସେମିରେ ପ୍ରକାଶ କରି ଯେହେତୁ ଏଠି ବ୍ୟାସାର୍ଦ୍ଧ ସେଣ୍ଟିମିଟର ଦେଇছে ତାହେଲେ ତାରର ଦୈର୍ଘ୍ୟ କେତେ 44 ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି ମାନେ ଏଇ ଯେ ତାରଟାକୁ ଯେ ଅଛି ସେଇ ବୃତ୍ତର ପରିଧି ମାନେ ଏଇଟା ବୃତ୍ତର ପରିଧି କ'ଣ ହେଇଯିବ ନା ବୃତ୍ତର ପରିଧି କ'ଣ ତମେ ଜାଣିଛ ବୃତ୍ତର ପରିଧି ମାନେ ତା ସୀମା ବାଇ ଚାରିପାଖ ଯେମିତି ଆୟତ ଚିତ୍ରର ତାର ଏଇ ଯୋଉ ଦୈର୍ଘ୍ୟ ପ୍ରସ୍ଥ ସବୁ ଚାରିପଟ ଯୋଗ କଲେ ଯେତିକି ତାର ଆମର ପରିସୀମା ବାହାର କରୁଛ ଏଇଟା ସେମିତି ବୃତ୍ତର ସେଠି ପରିସୀମାକୁ କ'ଣ କୁହାଯାଏ ପରିଧି ବୁଝିଗଲ। ତ ବୃତ୍ତର ପରିଧି ସମାନ କେତେ 2 ପାଇ r ସମାନ କେତେ 2 ଗୁଣନ ପାଇର ମାନେ କେତେ 22/7 ଗୁଣନ r କେତେ ଦେଇଛି 5 r ମାନେ କେତେ ବ୍ୟାସାର୍ଦ୍ଧ 2 ପାଇ r ଅର୍ଥାତ 2 ଗୁଣନ ପାଇର ମାନେ 22/7 ଗୁଣନ ବ୍ୟାସାର୍ଦ୍ଧ ସମାନ କେତେ ହେଇଯିବ ନା 220 ଡିଭାଇଡେଡ୍ ବାଇ 7 ସେମି। ତାହେଲେ ବୃତ୍ତର ପରିସୀମା କେତେ ବୃତ୍ତର ପରିଧି କେତେ ହେଲା ଯେଟା ପରିସୀମା କୁହାଯାଉଛି ବୃତ୍ତର ପରିଧି କେତେ ହେଲା 220/7 ସେମି। ତ ବୃତ୍ତ ସଂଖ୍ୟା ଯେତେବେଳେ ଆମର କରିବା ବୃତ୍ତ ସଂଖ୍ୟା ସମାନ ବୃତ୍ତ ସଂଖ୍ୟା କେତେ ନା ବୃତ୍ତ ସଂଖ୍ୟା କେତେ ହେଇଯିବ ପିଲାମାନେ ନା ତାର କେତେ ହେଇଯିବ ସେମିରେ ଆମର ତାକୁ ଭାଗ କରିଦେଲେ ବାହାରିଯିବ ନା ତାରର ଦୈର୍ଘ୍ୟ ଭାଜିତକ କେତେ ନା ଆମର ବୃତ୍ତର ପରିଧି ସମାନ କେତେ ତାରର ଦୈର୍ଘ୍ୟ କେତେ ନା 4400 ସେଣ୍ଟିମିଟର ସେମି ଡିଭାଇଡେଡ୍ ବାଇ ବୃତ୍ତର ପରିଧି କେତେ ନା 220/7 ଏଇଠି କ'ଣ ହେଇଛି ଭାଗ ହେଇଛି ମାନେ ଦେଖ 4400 ଡିଭାଇଡେଡ୍ ବାଇ ହୋଲ୍ ଡିଭାଇଡେଡ୍ ବାଇ 220 ଡିଭାଇଡେଡ୍ ବାଇ 7 ତ ଏଇଟା କ'ଣ 7ଟା ଏଠି ଭାଗ ଅଛି ଆର ପଟେ ଗୁଣ ନେଇଯିବ ତ ଏଠି ସମାଧାନ କରିଦେଲେ ଦେଖ ବୃତ୍ତ ସଂଖ୍ୟା ତାହେଲେ ବାହାରି ପଡ଼ିବ 4400 ଡିଭାଇଡେଡ୍ ବାଇ 220 ଗୁଣନ 7 ଗୋଟେ ଶୂନ କାଟିଦେଲେ 440କୁ 2 କାଟିଲେ 22×2 = 44 ଅର୍ଥାତ୍ ଏଠି କ'ଣ ହେଇଯିବ 20 ଗୁଣନ 7 ସମାନ 20×7 = 140 ଅର୍ଥାତ୍ କ'ଣ ହେଇଯିବ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଯଦି ଆମେ ବୃତ୍ତ ଅଙ୍କନ କରୁ ତାହେଲେ ଏଇଟା କ'ଣ ହେଇଯିବ ଏଇଟା ଏତିକି କେତେ ହେଲା 5 ସେମି ତ ଏଇଠି ଆମର କେନ୍ଦ୍ରବିନ୍ଦୁ ରହିଲା ତ ଏଇଟା ଏମିତି ବୁଲି ଆଣିଲେ ତ ଏମିତିକା କେତୋଟି ହେଇପାରିବ ସିଏ ନା 140ଟି ବୃତ୍ତ ଅଙ୍କନ କରେ 5 ସେମି ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଆମେ କେତୋଟି ଚିତ୍ର ମାନେ ବୃତ୍ତ ଅଙ୍କନ କରିପାରିବୁ 140ଟି 44 ମିଟର ଦୀର୍ଘ ତାରରୁ 5 ସେମି କରି ମାନେ 5 ସେମି ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ ତା କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ 140ଟି।